ହାଲୋ ଗାଇସ୍ ମିନି ବ୍ଲଗ ଟି ବନା ହଉଛି କଲେଜରୁ ଆସି କଲେଜରୁ ଘରକୁ ଆଇଲା ବେଳକୁ ଦେଖିଲୁ କାର ତିଆରି ହେଇଛି ଗୋଟେ ଏରୋପ୍ଲେନ। ଆଜି ସୋମବାର ଥିବାର ଯାଇଥିଲୁ 4ଟା ବେଳେ ଭାଇ ମିଶି ଫୁଲ ତୋଳିବା ପାଇଁ। ମାନେ ଯାଉଥିଲେ ହସି ହସି ମୁଁ ଟିକେ ହସିଦେଲି। 4ଟା ବେଳେ ଫୁଲ ତୋଳି ଆଇଲା ବେଳେ ଭିଉଟା ଥିଲା ବହୁତ ସୁନ୍ଦର। ପୋଖରୀରେ ଆମ ଫୁଟିଥିଲା ପଦ୍ମ ଫୁଲ ପବନ ଫୁଲ ଦରକାର ମତେ ମେସେଜ କର ଜଲ୍ଦି ଜଲ୍ଦି ମୋ କତିକି ଆସ। ଭାଇ ଯାଇଥିଲେ ତଳକୁ ପାଣିରେ ଧୋଇବା ପାଇଁ ଖସିଗଲେ ଗୋଟେ ପଇଲେ ଆଣି ମାଡ଼ିକିନା। ମୁଁ ତୋଳୁଥିଲୁ ଫୁଲ ଜଲ୍ଦି ଜଲ୍ଦି ମୁଁ ଦେଖେଇଲି କ୍ୟାମେରା ବ୍ୟାକ୍ କରିକି ଫୁଲ ତୋଳିବାର। ଭାଇ ମାନେ ତୋଳୁଥିଲେ ମନ ଖୁସିରେ ଫୁଲ ତୋଳିକି ଧରିକି ଆଇଲେ ମୋ କତିକି ପଲିଥିନ ଜରି। ପଲିଥିନରେ ଥିଲା ଫୁଲ ଫୁଲ।